କାହା ଉପରେ ଅଧିକ ଆଶା ରଖନ୍ତୁ ନାହିଁ, କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। କାହିଁକି ନା ମଣିଷ ଆଶା ବଦଳରେ ଲୁହ ଆଉ ବିଶ୍ୱାସ ବଦଳରେ ବିଷ ଦେବା ପାଇଁ ବେଶୀ ସମୟ ନିଏ ନାହିଁ। ଜୀବନରେ କିଏ କେତେବେଳେ କେବେ ଆସୁଛି ସେଇଟା ଜରୁରୀ ନୁହେଁ। ଜୀବନରେ ଶେଷ ଯାଏ କିଏ ତୁମ ସାଥିରେ ରହୁଛି ସେଇଟା ଜରୁରୀ। ବେଳେବେଳେ ଆମର ଦୋଷ ନଥାଏ ବି ଆମକୁ ଦୋଷୀ ସଜାଇ ଦିଆଯାଏ। କାହିଁକି ଜାଣିଛନ୍ତି? କାହିଁକି ନା ଆମେ ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ ଆମ ପାଖରେ ସେତିକି ପ୍ରୁଫ୍ ନଥାଏ। ଯଦି ଆପଣଙ୍କ ହୃଦୟକୁ କେହି କଷ୍ଟ ଦିଏ ତାକୁ ଖରାପ ଭାବନ୍ତୁ ନାହିଁ। କାହିଁକି ନା ପ୍ରକୃତିର ନିୟମ ହେଉଛି ଯେଉଁ ଗଛରେ ଅଧିକ ମିଠା ଫଳ ରହିଥାଏ ଲୋକେ ସେହି ଗଛକୁ ହିଁ ଅଧିକ ପଥର ମାରନ୍ତି। ପୃଥିବୀରେ ସବୁଠାରୁ ବଡ଼ ଡଷ୍ଟବିନ୍ ହେଉଛି ମଣିଷର ମନ। ଯଦି ମନ ପରିଷ୍କାର ଅଛି ତାହେଲେ ଜୀବନଟା ସୁନ୍ଦର, ଯଦି ମନ ପରିଷ୍କାର ନାହିଁ ତାହେଲେ ଜୀବନଟା ବେକାର। ଯଦି ଏହି ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କ ଭଲ ପାଇବା ଦେବେ। କିଛି କଥା ଯଦି ପ୍ରଥମ ଥର ଦେଖୁଥିବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି ମୁଁ ଧବଳେଶ୍ୱର।